ଆପଣ କ'ଣ ଏକ ଲାଭଜନକ ମିନେରାଲ ୱାଟର, ସଫ୍ଟ ଡ୍ରିଙ୍କସ୍ କିମ୍ବା ଜୁସ୍ ବ୍ୟବସାୟ ଆରମ୍ଭ କରିବାର ପ୍ରକୃତ ରହସ୍ୟ ଜାଣିବାକୁ ଚାହୁଁଛନ୍ତି କି? ନମସ୍କାର ବନ୍ଧୁଗଣ, ମୁଁ ଭାବେଶ ସୋଜିତ୍ରା। ମୁଁ ଧର୍ମନନ୍ଦନ ଟେକ୍ନୋ ପ୍ରୋଜେକ୍ଟସ୍ ପ୍ରାଇଭେଟ ଲିମିଟେଡର ଡାଇରେକ୍ଟର ଅଟେ। ଧର୍ମନନ୍ଦନ ହେଉଛି ମିନେରାଲ ୱାଟର, ସଫ୍ଟ ଡ୍ରିଙ୍କସ୍ ଏବଂ ଜୁସ୍ ବ୍ୟବସାୟ ପାଇଁ ଉଚ୍ଚ ଗୁଣବତ୍ତା ବିଶିଷ୍ଟ ତଥା high technology world class machine ଗୁଡ଼ିକର ଏକ ଅଗ୍ରଣୀ ନିର୍ମାତା। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ୱାଟର ଏବଂ ପାନୀୟ ଶିଳ୍ପରେ ବିଶ୍ୱର ଏକ ନମ୍ବର ଚ୍ୟାନେଲ କରିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆଗକୁ ଦେଖିବା ପୂର୍ବରୁ ଦୟାକରି ଆମ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମର ଭବିଷ୍ୟତର କୌଣସି ଭିଡ଼ିଓକୁ ମିସ୍ କରିବେ ନାହିଁ ଏବଂ ଆପଣ ସର୍ବାଧିକ ସୂଚନା ଏବଂ ଲାଭ ପାଇପାରିବେ। ଧର୍ମନନ୍ଦନ କମ୍ପାନୀର ଏକମାତ୍ର ଲକ୍ଷ୍ୟ ହେଉଛି ଲୋକମାନଙ୍କୁ ମିନେରାଲ ୱାଟର ଏବଂ ପାନୀୟ ବ୍ୟବସାୟରେ ଅତ୍ୟଧିକ ସଫଳ ଏବଂ ଲାଭବାନ କରାଇବା। ଧର୍ମନନ୍ଦନର ପ୍ରତ୍ୟେକ କର୍ମଚାରୀ ଏହି ଗୋଟିଏ ଲକ୍ଷ୍ୟ ପାଇଁ 100% ନିୟୋଜିତ ଏବଂ ଧ୍ୟାନ କେନ୍ଦ୍ରିତ ଅଟନ୍ତି। ଚାଲନ୍ତୁ ଦେଖିବା, ଆପଣ କାହିଁକି ଏକ ମିନେରାଲ ୱାଟର ବ୍ୟବସାୟ ଆରମ୍ଭ କରିବା ଉଚିତ। ମିନେରାଲ ୱାଟର ଏବଂ ପାନୀୟ ଶିଳ୍ପରେ ବିନିଯୋଗ କରିବା ଏକ ବୁଦ୍ଧିମାନ ନିଷ୍ପତ୍ତି ଅଟେ। କିନ୍ତୁ କୌଣସି ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ଏହି ବ୍ୟବସାୟ ଆରମ୍ଭ କରିବାର ଗୁରୁତ୍ୱପୂର୍ଣ୍ଣ କାରଣଗୁଡ଼ିକ ଜାଣିବା, ବୁଝିବା ଏବଂ ସେଥିପାଇଁ କାମ କରିବା ଅତ୍ୟନ୍ତ ଆବଶ୍ୟକ। ମୁଁ କାରଣଗୁଡ଼ିକ ବିଷୟରେ ଆଲୋଚନା କରିବି। ଯଦି ଆପଣ ଏହି ବ୍ୟବସାୟ ଆରମ୍ଭ କରିବାକୁ ଇଚ୍ଛୁକ ଅଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟି ହେଉଛି ଆମର ନିଜସ୍ୱ ବ୍ରାଣ୍ଡ ଗଠନ କରିବାର ସମ୍ପୂର୍ଣ୍ଣ ଅଭିଜ୍ଞତା ତଥା ଆମର ହଜାର ହଜାର ସଫଳ ଗ୍ରାହକଙ୍କ ଅଭିଜ୍ଞତାର ସାରାଂଶ। ଯେପରି ଆପଣମାନେ ଜାଣନ୍ତି, ସମଗ୍ର ବିଶ୍ୱରେ ସହର ତଥା ଗାଁ ଗୁଡ଼ିକରେ ଲୋକମାନେ ସୁରକ୍ଷିତ ମିନେରାଲ ୱାଟର ପିଇବାକୁ ଚାହୁଁଛନ୍ତି। ଏହାର କାରଣ ହେଉଛି, ପାରମ୍ପରିକ ଜଳ ଉତ୍ସଗୁଡ଼ିକ ପ୍ରାୟତଃ ପ୍ରଦୂଷିତ ଏବଂ ଦୂଷିତ ହୋଇଥାଏ, ଯାହା ପିଇବା ପାଇଁ ସୁରକ୍ଷିତ ନୁହେଁ ଏବଂ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ବିପଜ୍ଜନକ ଅଟେ। ବୋତଲ ବନ୍ଦ ମିନେରାଲ ୱାଟର ଏକ ସୁରକ୍ଷିତ ଏବଂ ସ୍ୱାସ୍ଥ୍ୟକର ବିକଳ୍ପ ଅଟେ। ଦିନକୁ ଦିନ ଲୋକମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ସଚେତନ ଏବଂ ଜାଗ୍ରତ ହେଉଛନ୍ତି। କୋଭିଡ-19 ମହାମାରୀ ଏହି ଧାରାଧାରାକୁ ଆହୁରି ବଢ଼ାଇ ଦେଇଛି। ସେଥିପାଇଁ ସାରା ବିଶ୍ୱରେ ଦିନରାତି ମିନେରାଲ ୱାଟରର ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏକ ବର୍ଦ୍ଧିତ ଚାହିଦା ଥିବା ବ୍ୟବସାୟ ସର୍ବଦା ବିପୁଳ ଲାଭ ସୃଷ୍ଟି କରେ। ସେଥିପାଇଁ ବର୍ତ୍ତମାନ ମିନେରାଲ ୱାଟର ବ୍ୟବସାୟ ଆରମ୍ଭ କରିବା ଏକ ଅତ୍ୟନ୍ତ ଲାଭଜନକ ବିକଳ୍ପ ଅଟେ। ବର୍ତ୍ତମାନ ଯେଉଁ ଦେଖିବା, ଆପଣ କାହିଁକି ସଫ୍ଟ ଡ୍ରିଙ୍କସ୍ ଏବଂ ଜୁସ୍ ବ୍ୟବସାୟ ଆରମ୍ଭ କରିବା ଉଚିତ। ପାନୀୟ ଦୁନିଆ ସ୍ୱାଦରେ ଭରପୁର ଅଟେ ଉର ଅଟେ ଏବଂ ସେଠାରେ ହିଁ ସଫ୍ଟ ଡ୍ରିଙ୍କସ୍ ଏବଂ ଜୁସ୍ର ଅବିଶ୍ୱସନୀୟ ସମ୍ଭାବନା ଆସିଥାଏ। ଏବଂ ବୋଧହୁଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ଅତୁଳନୀୟ ବଜାର ଚାହିଦା। ଆପଣ କେବଳ କଳ୍ପନା କରନ୍ତୁ, ଆପଣ ଯେଉଁଆଡ଼େ ଦେଖିବେ, ବିଭିନ୍ନ ସଂସ୍କୃତି ଏବଂ ମହାଦେଶରେ ଲୋକ ଦେଶରେ ଲୋକମାନେ ସତେଜ ଏବଂ ସ୍ୱାଦିଷ୍ଟ ପାନୀୟ ପାଇଁ ଆଗ୍ରହୀ ହୁଅନ୍ତି। କ୍ଲାସିକ୍ କୋଲା ଠାରୁ ଆରମ୍ଭ କରି ବିଦେଶୀ ଫଳର ମିଶ୍ରଣ ପର୍ଯ୍ୟନ୍ତ ସଫ୍ଟ ଡ୍ରିଙ୍କସ୍ ଏବଂ ଜୁସ୍ର ଚାହିଦା ପ୍ରକୃତରେ ବିଶ୍ୱବ୍ୟାପୀ ଏବଂ କ୍ରମାଗତ ଭାବରେ ଅଧିକ ରହିଛି। ଏହା କେବଳ ଏକ ଟ୍ରେଣ୍ଡ ନୁହେଁ, ଏହା ଆଧୁନିକ ଜୀବନଶୈଳୀର ଏକ ଗଭୀର ଅଂଶ ଅଟେ। ପିଲାମାନେ ଏହାକୁ ଭଲ ପାଆନ୍ତି, ବୟସ୍କମାନେ ଏହାକୁ ଭଲ ପାଆନ୍ତି। ଏହାର ବଜାର ବହୁତ ବିଶାଳ ଏବଂ ବିବିଧ ଅଟେ। ଉଚ୍ଚ ଲାଭ ମାର୍ଜିନ୍। ସଫ୍ଟ ଡ୍ରିଙ୍କସ୍ ଏବଂ ଜୁସ୍ ଗୁଡ଼ିକ ପ୍ରାୟତଃ ଉଚ୍ଚ ମୂଲ୍ୟରେ ବିକ୍ରି ହୁଏ। ଯୋଡ଼ା ଯାଇଥିବା ଫ୍ଲେଭର, ସ୍ୱତନ୍ତ୍ର ଉପାଦାନ ଏବଂ ଦୃଢ଼ ବ୍ରାଣ୍ଡିଂର ମୂଲ୍ୟ ବୋତଲ ପିଛା ବିପୁଳ ଲାଭ ମାର୍ଜିନ୍ ଦେଇଥାଏ। ଏହାର ଅର୍ଥ ହେଉଛି ଆପଣଙ୍କ ବିନିଯୋଗ ଉପରେ ଶୀଘ୍ର ରିଟର୍ଣ୍ଣ ମିଳିବା ଏବଂ ବୃଦ୍ଧି ପାଇଁ ଅଧିକ ସୁଯୋଗ ରହିବା। ତୃତୀୟ, ବ୍ରାଣ୍ଡ ବିଲ୍ଡିଂ ପାୱାର ହାଉସ୍। ଏହା ସେହି ସ୍ଥାନ ଯେଉଁଠାରେ ଆପଣ ପ୍ରକୃତରେ ଆପଣଙ୍କର ସୃଜନଶୀଳତାକୁ ଦେଖାଇ ପାରିବେ। ସଫ୍ଟ ଡ୍ରିଙ୍କସ୍ ଏବଂ ଜୁସ୍ ବ୍ରାଣ୍ଡିଂ ପାଇଁ ଅବିଶ୍ୱସନୀୟ ସୁଯୋଗ ପ୍ରଦାନ କରେ। ଆପଣ ଅନନ୍ୟ ଫ୍ଲେଭର ପ୍ରୋଫାଇଲ୍, ଆକର୍ଷଣୀୟ ପ୍ୟାକେଜିଂ ଏବଂ ଶକ୍ତିଶାଳୀ ମାର୍କେଟିଂ ଅଭିଯାନ ବିକାଶ କରିପାରିବେ, ଯାହା ନିର୍ଦ୍ଦିଷ୍ଟ ଗ୍ରାହକଙ୍କୁ ଆକୃଷ୍ଟ କରିବେ। ଏକ ସଫଳ ସଫ୍ଟ ଡ୍ରିଙ୍କସ୍ କିମ୍ବା ଜୁସ୍ ବ୍ରାଣ୍ଡ ଘରେ ଘରେ ପରିଚିତ ନାମ ହୋଇପାରେ, ଏକ ସାଂସ୍କୃତିକ ପ୍ରତୀକ ହୋଇପାରେ। ଚତୁର୍ଥ, ଉତ୍ପାଦ ବିବିଧକରଣ ଏବଂ ଉଦ୍ଭାବନ। ସଫ୍ଟ ଡ୍ରିଙ୍କସ୍ ଏବଂ ଜୁସ୍ ଦୁନିଆ ହେଉଛି ଉଦ୍ଭାବନର ଏକ ଖେଳ ପଡ଼ିଆ। ଆପଣ ଅଗଣିତ ଫ୍ଲେଭର ମିଶ୍ରଣ, କାର୍ଯ୍ୟକ୍ଷମ ଉପାଦାନ ଯେପରିକି ଭିଟାମିନ୍, ଇଲେକ୍ଟ୍ରୋଲାଇଟ୍ କିମ୍ବା ପ୍ରୋବାୟୋଟିକ୍ସ ଏବଂ ବିଭିନ୍ନ ପ୍ୟାକେଜିଂ ଫର୍ମାଟ୍ ସହିତ ପରୀକ୍ଷା କରିପାରିବେ। ଆପଣ କମ୍ ଚିନି ବିକଳ୍ପ ସହିତ ସ୍ୱାସ୍ଥ୍ୟ ସଚେତନ ଗ୍ରାହକଙ୍କୁ ସେବା ଯୋଗାଇ ପାରିବେ ଖେଳାଳିମାନଙ୍କ ପାଇଁ ଏନର୍ଜି ଡ୍ରିଙ୍କସ୍ ତିଆରି କରିପାରିବେ କିମ୍ବା ଅନନ୍ୟ ଆଞ୍ଚଳିକ ବିଶେଷତ୍ୱ ବିକାଶ କରିପାରିବେ। ଏଥିରେ ସମ୍ଭାବନା ଅସୀମ ଅଟେ। ପଞ୍ଚମ, ଋତୁକାଳୀନ ସୁଯୋଗ। ଖରାଦିନ ବିଷୟରେ ଚିନ୍ତା କରନ୍ତୁ ଏବଂ ପାନୀୟର ଚାହିଦା ବହୁଗୁଣ ବଢ଼ିଯାଏ। ବିଭିନ୍ନ ଋତୁ ଏବଂ ଛୁଟି ଦିନଗୁଡ଼ିକ ସୀମିତ ସଂସ୍କରଣ, ଫ୍ଲେଭର ଏବଂ ଥିମ୍ ଆଧାରିତ ପ୍ରମୋସନ ପାଇଁ ଅନନ୍ୟ ସୁଯୋଗ ଉପସ୍ଥାପନ କରେ। ଶରତ ଋତୁରେ ପମ୍ପକିନ୍ ସ୍ପାଇସ୍ ଲାଟେ, ଗ୍ରୀଷ୍ମ ଋତୁରେ ସତେଜ ଲେମ୍ବୁ ଜାତୀୟ ପାନୀୟ କିମ୍ବା ଛୁଟି ଦିନରେ ଉତ୍ସବ ମୁଖର କ୍ରାନବେରୀ ପାନୀୟ ବିଷୟରେ ଚିନ୍ତା କରନ୍ତୁ। ଏହା ଉତ୍ସାହ ସୃଷ୍ଟି କରେ ଏବଂ ବିକ୍ରି ବଢ଼ାଏ। ଏହି ବ୍ୟବସାୟରେ ସଫଳ ହେବା ପାଇଁ କେବଳ ଚାହିଦା ଏବଂ ଲାଭ ବିଷୟରେ ଜାଣିବା ଯଥେଷ୍ଟ ନୁହେଁ। ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ କାରଣ ଅଛି, ଯାହା ଆପଣଙ୍କୁ ନିଶ୍ଚିତ ଭାବରେ ବୁଝିବାକୁ ହେବ। ୱାଟର ଏଭଟର ଏବଂ ପାନୀୟ ବ୍ୟବସାୟ ଆରମ୍ଭ କରିବା ଏକ ଜଟିଳ କାମ, କିନ୍ତୁ ବିଶେଷଜ୍ଞଙ୍କ ସାହାଯ୍ୟରେ ଏହାକୁ ଅତ୍ୟନ୍ତ ସହଜ କରାଯାଇପାରିବ। ମୁଁ ଆପଣଙ୍କୁ ମିନେରାଲ ୱାଟର ଏବଂ ପାନୀୟ ବ୍ୟବସାୟ ଆରମ୍ଭ କରିବାର ସାତଟି ରହସ୍ୟ ବିଷୟରେ ଜଣାଇବି। ଯଦି ଆପଣ ସେଗୁଡ଼ିକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରନ୍ତି, ତେବେ ଆପଣଙ୍କର ସଫଳତା ନିଶ୍ଚିତ ଅଟେ। ରହସ୍ୟ ନମ୍ବର 1, ବଜାର ଗବେଷଣା, ମାର୍କେଟ ରିସର୍ଚ୍ଚ। କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ବଜାର ଗବେଷଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବଜାର ଗବେଷଣା ସାହାଯ୍ୟରେ ଆପଣ ଆପଣଙ୍କର ବ୍ୟବସାୟର ଲକ୍ଷ୍ୟ ବିଷୟରେ ସ୍ପଷ୍ଟ ହେବେ। ଆପଣ ବଜାର ଗବେଷଣା ସାହାଯ୍ୟରେ ଆପଣଙ୍କର ବ୍ୟବସାୟ ଟାର୍ଗେଟ ସେଟ୍ କରିପାରିବେ। ବଜାର ଗବେଷଣା ସହିତ ଆପଣ ଜାଣିପାରିବେ ଯେ ବଜାରରେ କେଉଁ ଉତ୍ପାଦ ଗୁଡ଼ିକ ଆବଶ୍ୟକ, କେଉଁ ଉତ୍ପାଦ ଗୁଡ଼ିକର ଅଧିକ ଚାହିଦା ଅଛି, କେଉଁ ଫ୍ଲେଭରର ଚାହିଦା ଅଛି ଏବଂ ଗ୍ରାହକମାନେ କ'ଣ। ଏହି ସୂଚନା ଆଧାରରେ ଆପଣ ବିଭିନ୍ନ ବୋତଲର ଆକାର ଏବଂ ପ୍ରକାର ଉପସ୍ଥାପନ କରିବାକୁ ନିଷ୍ପତ୍ତି ନେଇପାରିବେ। ଗ୍ରାହକଙ୍କ ପସନ୍ଦ, ପ୍ରତିଯୋଗୀ ବିଶ୍ଳେଷଣ ଏବଂ ଶିଳ୍ପ ଧାରା ଉପରେ ତଥ୍ୟ ସଂଗ୍ରହ କରିବାକୁ Google trends, social media analytics ଏବଂ ମାର୍କେଟ ରିସର୍ଚ୍ଚ ରିପୋର୍ଟ ଭଳି ଅନଲାଇନ୍ ଟୁଲ୍ସ ବ୍ୟବହାର କରନ୍ତୁ। ରହସ୍ୟ 2, ଏକ ଲାଭଜନକ ଏବଂ ବାସ୍ତବବାଦୀ ବିଜନେସ୍ ପ୍ଲାନ୍ ପ୍ରସ୍ତୁତ କରନ୍ତୁ। ଥରେ ଆପଣ ବଜାର ଗବେଷଣା କରିସାରିବା ପରେ ପରବର୍ତ୍ତୀ ପଦକ୍ଷେପ ହେଉଛି ଏକ ବିଜନେସ୍ ପ୍ଲାନ୍ ପ୍ରସ୍ତୁତ କରିବା ଏବଂ ସେଥିପାଇଁ କାମ କରିବା। ଏକ ବିଜନେସ୍ ପ୍ଲାନ୍ ଏକ ମ୍ୟାପ୍ ବା ମାନଚିତ୍ର ପରି। ଥରେ ଆପଣ ମ୍ୟାପ୍ ବୁଝିଗଲେ ସଠିକ୍ ଗତିରେ ସଠିକ୍ ଦିଗରେ ଯିବା ବହୁତ ସହଜ ହେବ। ତେବେ ବିଜନେସ୍ ପ୍ଲାନ୍ରେ କ'ଣ ଅନ୍ତର୍ଭୁକ୍ତ ହେବା ଉଚିତ? ସର୍ବପ୍ରଥମେ ଆନୁମାନିକ ବଜେଟ୍ ଏବଂ ବିନିଯୋଗ ଉପରେ ଟାର୍ଗେଟ୍ ରିଟର୍ନ ସ୍ଥିର କରନ୍ତୁ। କେଉଁ ପ୍ରକାର ମ୍ୟାନେଜମେଣ୍ଟ ଟିମ୍ ଏବଂ କର୍ମଚାରୀ ଆବଶ୍ୟକ? କେଉଁ ଆଇନଗତ ପ୍ରକ୍ରିୟା ଏବଂ ଲାଇସେନ୍ସ ସମ୍ପୂର୍ଣ୍ଣ କରିବାକୁ ହେବ? ପ୍ଲାଣ୍ଟଟି କେଉଁ ସ୍ଥାନରେ ସ୍ଥାପନ କରାଯିବା ଉଚିତ? କେଉଁ ପ୍ରକାରର ମେସିନ୍ ଆବଶ୍ୟକ ଏବଂ କେଉଁ ନିର୍ମାତାଙ୍କ ଠାରୁ ମେସିନ୍ କିଣାଯିବା ଉଚିତ? ମାର୍କେଟିଂ ଏବଂ ବିକ୍ରୟ ରଣନୀତି କ'ଣ ହେବ? ଏହି ସମସ୍ତ କାରଣଗୁଡ଼ିକ ଦାୟିତ୍ୱବାନ ବ୍ୟକ୍ତିଙ୍କ ନାମ ଏବଂ ସ୍ପଷ୍ଟ ସମୟସୀମା ସହିତ ବିଜନେସ୍ ପ୍ଲାନ୍ରେ ଅନ୍ତର୍ଭୁକ୍ତ କରାଯିବା ଉଚିତ। ରହସ୍ୟ 3, ପ୍ଲାଣ୍ଟ ପାଇଁ ସଠିକ ସ୍ଥାନ ଚୟନ କରନ୍ତୁ। ଆଦର୍ଶ ଭାବରେ ସ୍ଥାନଟି ବଜାର ନିକଟରେ ହେବା ଉଚିତ। ଆପଣଙ୍କର ଉତ୍ପାଦ ବଜାରରେ ସହଜରେ ପହଞ୍ଚିବା ଉଚିତ। ଆପଣଙ୍କୁ ଏହା ମଧ୍ୟ ନିଶ୍ଚିତ କରିବାକୁ ହେବ ଯେ ଯଥେଷ୍ଟ ପରିମାଣର କଞ୍ଚା ପାଣି ଉପଲବ୍ଧ ଅଛି, କଞ୍ଚାମାଲ ସହଜରେ ଉପଲବ୍ଧ ଅଛି, ବିଦ୍ୟୁତ ଯୋଗାଣ ଯଥେଷ୍ଟ ଅଛି ଏବଂ ସଠିକ୍ ପ୍ରକାରର ମାନବ ସମ୍ବଳ ଉପଲବ୍ଧ ଅଛି। ରହସ୍ୟ 4, ସଠିକ୍ ଏବଂ ଉପଯୁକ୍ତ ମେସିନ୍ ଚୟନ କରନ୍ତୁ। ଏହି ପଦକ୍ଷେପଟି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ଗଭୀର ଚିନ୍ତା କରିବା ପରେ ନିଆଯିବା ଆବଶ୍ୟକ। ମେସିନ୍ ଚୟନ ପାଇଁ କିଛି ମାନଦଣ୍ଡ ଅଛି, ଯାହା ମେସିନ୍ ଚୂଡ଼ାନ୍ତ କରିବା ପୂର୍ବରୁ ଆପଣଙ୍କୁ ବିଚାର କରିବାକୁ ହେବ। ସର୍ବପ୍ରଥମେ ଆପଣଙ୍କର ଉତ୍ପାଦନ କ୍ଷମତା ସ୍ଥିର କରନ୍ତୁ। କ୍ଷମତା ଏପରି ହେବା ଉଚିତ ଯେ ଏହା ଆଗାମୀ 4ରୁ 5 ବର୍ଷ ପର୍ଯ୍ୟନ୍ତ ବଜାର ଚାହିଦା ପୂରଣ କରିପାରିବ। ମେସିନ୍ରେ ସଠିକ୍ ପ୍ରକାରର ଅଟୋମେସନ୍ ରହିବା ଉଚିତ। ସର୍ବପ୍ରଥମେ ଆପଣଙ୍କୁ ଏକ ଆର୍ଓ ପ୍ଲାଣ୍ଟ ଦରକାର, ଯାହା ପାଣିକୁ ବିଶୁଦ୍ଧ କରିବ। ତାପରେ ଏକ ବୋତଲ ବ୍ଲୋଇଂ ମେସିନ୍, ଯାହା ଖାଲି ବୋତଲ ତିଆରି କରିବ। ତାପରେ ଅଟୋମେଟିକ୍ ବୋତଲ ୱାସିଂ, ଫିଲିଂ ଏବଂ କ୍ୟାପିଂ ମେସିନ୍, ଯାହା ବୋତଲଗୁଡ଼ିକୁ ସ୍ୱୟଂଚାଳିତ ଭାବରେ ପ୍ୟାକ୍ କରିବ। ଏକ ବ୍ୟାଚ୍ କୋଡ଼ିଂ ମେସିନ୍, ଯାହା ବୋତଲ ଉପରେ ସ୍ୱୟଂଚାଳିତ ଭାବରେ ବ୍ୟାଚ୍ ପ୍ରିଣ୍ଟ କରିବ। ବୋତଲ ଉପରେ ସ୍ୱୟଂଚାଳିତ ଭାବରେ ଲେବଲ୍ ଲଗାଇବା ପାଇଁ automatic labelling machine। Automatic sachet packing machine, ଯାହା ପାଉଚ୍ ତିଆରି କରିବ। ଅଟୋମେଟିକ୍ ଜାର୍ ୱାସିଂ, ଫିଲିଂ ଏବଂ କ୍ୟାପିଂ ମେସିନ୍, ଯାହା ଜାର୍ଗୁଡ଼ିକୁ ସ୍ୱୟଂଚାଳିତ ଭାବରେ ପ୍ୟାକ୍ କରିବ। ଏହି ମେସିନ୍ ଗୁଡ଼ିକ ବ୍ୟତୀତ ଦୁଇଟି ଲାବୋରେଟୋରୀ ଆବଶ୍ୟକ। ଗୋଟିଏ ରାସାୟନିକ ପରୀକ୍ଷା ପାଇଁ ଏବଂ ଦ୍ୱିତୀୟଟି ମାଇକ୍ରୋବାୟୋଲୋଜିକାଲ ପରୀକ୍ଷା ପାଇଁ। ଆପଣ ଏକ ଅଟୋମେଟିକ୍ ଶ୍ରିଙ୍କ ରାପିଂ ମେସିନ୍ ଲଗାଇ ପାରିବେ, ଯାହା ଆପଣଙ୍କ ପ୍ୟାକେଜିଂ ଖର୍ଚ୍ଚକୁ ବହୁତ କମାଇ ଦେବେ। ଏହି ସମସ୍ତ ଉଚ୍ଚ ଗୁଣବତ୍ତା ହାଇଟେକ୍ ଧର୍ମନନ୍ଦନ କମ୍ପାନୀ ଦ୍ୱାରା ନିର୍ମାଣ କରାଯାଉଛି। ଧର୍ମନନ୍ଦନ କମ୍ପାନୀ ଏପରି ଉଚ୍ଚମାନର ମେସିନ୍ ଉତ୍ପାଦନ ଏବଂ ଯୋଗାଣ କରିପାରିବ, ଯାହାଦ୍ୱାରା ଆପଣ ଏହି ବ୍ୟବସାୟରେ ଆପଣଙ୍କର ସମସ୍ତ ଲକ୍ଷ୍ୟ ଏବଂ ସ୍ୱପ୍ନ ପୂରଣ କରିପାରିବେ। ରହସ୍ୟ ନମ୍ବର 5, ସଠିକ୍ ଯୋଗାଣକାରୀ ଚୟନ କରନ୍ତୁ। ଆପଣଙ୍କୁ ଦୁଇ ପ୍ରକାର ଯୋଗାଣକାରୀକାରୀ ବା ସପ୍ଲାୟର ଚୟନ କରିବାକୁ ପଡ଼ିବ, ଗୋଟିଏ କଞ୍ଚାମାଲ ପାଇଁ ଏବଂ ଦ୍ୱିତୀୟଟି ମେସିନ୍ ପାଇଁ। କଞ୍ଚାମାଲରେ ଆପଣଙ୍କୁ preform, cap, jar, pouch roll, shrink roll, label, syrup ଏବଂ କନସେନ୍ଟ୍ରେଟ୍ ଆବଶ୍ୟକ। କଞ୍ଚାମାଲ ଯୋଗାଣକାରୀମାନେ ଆପଣଙ୍କ ଚାହିଦା ଅନୁଯାୟୀ ସଠିକ୍ ସମୟରେ ସଠିକ୍ ପରିମାଣରେ ଏହି ସାମଗ୍ରୀ ଯୋଗାଇବାକୁ ସକ୍ଷମ ହେବା ଉଚିତ। ମେସିନ୍ ଯୋଗାଣକାରୀଙ୍କର ମେସିନ୍ ନିର୍ମାଣରେ ବର୍ଷ ବର୍ଷର ଭଲ ଅଭିଜ୍ଞତା ଥିବା ଆବଶ୍ୟକ, ଏହି କ୍ଷେତ୍ରରେ ବିଶେଷଜ୍ଞ ହେବା ଆବଶ୍ୟକ ଏବଂ ସେମାନଙ୍କର ସର୍ବୋତ୍ତମ ବିକ୍ରୟ ପରବର୍ତ୍ତୀ ସେବା। ରହସ୍ୟ number period analysis and critical control points, ଯାହାକୁ HACCP କୁହାଯାଏ। ଶୁଣିବାକୁ ଭୟଙ୍କର ଲାଗୁଛି କି? ହାସିସିପି ମୂଳତଃ ଆପଣଙ୍କ ଉତ୍ପାଦନ ପ୍ରକ୍ରିୟାରେ ସମ୍ଭାବ୍ୟ ବିପଦକୁ ଚିହ୍ନଟ କରିବା ପାଇଁ ଏକ ବ୍ୟବସ୍ଥା, କଞ୍ଚାମାଲ ଠାରୁ ଆରମ୍ଭ କରି ପ୍ରସ୍ତୁତ ଉତ୍ପାଦ ପର୍ଯ୍ୟନ୍ତ ଏବଂ ସେଗୁଡ଼ିକୁ ରୋକିବା ପାଇଁ ନିୟନ୍ତ୍ରଣ ବ୍ୟବସ୍ଥା କରିବା। ଏହାକୁ ଆପଣଙ୍କର ସକ୍ରିୟ ସୁରକ୍ଷା ଜାଲ ଭାବରେ ଭାବନ୍ତୁ। ତାପରେ ଟ୍ରେସେବିଲିଟି ଅଛି। ଆପଣଙ୍କୁ ଆପଣଙ୍କର ଉପାଦାନ ଏବଂ ଉତ୍ପାଦ ଗୁଡ଼ିକୁ ଉତ୍ସରୁ ଗ୍ରାହକ ପର୍ଯ୍ୟନ୍ତ ଟ୍ରାକ୍ କରିବାକୁ ସକ୍ଷମ ହେବାକୁ ପଡ଼ିବ। ଯଦି କିଛି ଭୁଲ ହୁଏ, ତେବେ ଉତ୍ପାଦ ଫେରାଇ ଆଣିବା ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଶେଷରେ ଲେବଲିଂ ଆବଶ୍ୟକତା। ଗ୍ରାହକମାନେ ଜାଣିବା ଆବଶ୍ୟକ ଯେ ଆପଣଙ୍କ ଉତ୍ପାଦରେ କ'ଣ ଅଛି। ଲେବଲିଂ ଆବଶ୍ୟକତାରେ ଉପାଦାନ, ପୁଷ୍ଟିଗତ ସୂଚନା, ଆଲର୍ଜେନ୍ ଏବଂ ପ୍ରାୟତଃ ଦେଶ ନିର୍ଦ୍ଦିଷ୍ଟ ବିବରଣୀ ଅନ୍ତର୍ଭୁକ୍ତ ଥାଏ। ଚାଲନ୍ତୁ ସାରା ବିଶ୍ୱରେ ଏକ ଝଲକ ବୁଲି ଆସିବା ଏବଂ କିଛି ମୁଖ୍ୟ ଉଦାହରଣ ଦେଖିବା। ଆମେରିକାରେ ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ୍, ଯାହା FDA ଭାବରେ ଜଣାଶୁଣା, ତାହା ହେଉଛି ଆପଣଙ୍କର ମୁଖ୍ୟ ଯୋଗାଯୋଗ ବିନ୍ଦୁ। ଆପଣଙ୍କୁ FDA ସହିତ ଆପଣଙ୍କର ଫ୍ୟାସିଲିଟି ପଞ୍ଜୀକରଣ କରିବାକୁ ହେବ। ସେମାନଙ୍କର ଫୁଡ୍ ସେଫ୍ଟି ମଡର୍ଣ୍ଣାଇଜେସନ୍ ଆକ୍ଟ, ଯାହା ହେଉଛି FSMA ନିୟମାବଳୀ ମାନିବାକୁ ହେବ ଏବଂ ରାଜ୍ୟସ୍ତରୀୟ ଅନୁମତି ମଧ୍ୟ ପାଇବାକୁ ହେବ। ଜୁସ୍ ଉତ୍ପାଦନ ପାଇଁ ନିର୍ଦ୍ଦିଷ୍ଟ HACCP ନିୟମାବଳୀ ରହିଛି, ଯାହା ଆପଣଙ୍କୁ ଆମେରିକାରେ ପାଳନ କରିବାକୁ ପଡ଼ିବ। ୟୁରୋପୀୟ ୟୁନିୟନ ଏହାର ସଦସ୍ୟ ରାଷ୍ଟ୍ରଗୁଡ଼ିକରେ ଖାଦ୍ୟ ସୁରକ୍ଷା ନିୟମାବଳୀକୁ ଏକତ୍ରିତ କରିଛି। ଆପଣଙ୍କୁ ଜେନେରାଲ ଫୁଡ୍ ଲ ରେଗୁଲେସନ୍ ମାନିବାକୁ ହେବ, ଯାହା ସ୍ୱଚ୍ଛତା ଠାରୁ ଆରମ୍ଭ କରି ଲେବଲିଂ ପର୍ଯ୍ୟନ୍ତ ସବୁ କିଛି ଅନ୍ତର୍ଭୁକ୍ତ କରେ। ୟୁରୋପରେ ଆପଣ ଯେଉଁ ଦେଶରେ କାମ କରୁଛନ୍ତି, ସେଠାରେ ଥିବା ଉପଯୁକ୍ତ ଜାତୀୟ କର୍ତ୍ତୃପକ୍ଷଙ୍କ ନିକଟରେ ଆପଣଙ୍କୁ ଆପଣଙ୍କର ବ୍ୟବସାୟ ପଞ୍ଜୀକରଣ କରିବାକୁ ପଡ଼ିବ। ୟୁରୋପରେ ମିନେରାଲ ୱାଟରର ଉତ୍ସ ଏବଂ ଗଠନ ସମ୍ବନ୍ଧରେ ବହୁତ ନିର୍ଦ୍ଦିଷ୍ଟ ନିୟମାବଳୀ ରହିଛି। ୟୁକେରେ ଆପଣଙ୍କୁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ନିକଟରେ ଆପଣଙ୍କର ବ୍ୟବସାୟ ପଞ୍ଜୀକରଣ କରିବାକୁ ହେବ। ଆପଣଙ୍କୁ HACCP ଉପରେ ଆଧାରିତ ଖାଦ୍ୟ ସୁରକ୍ଷା ପରିଚାଳନା ବ୍ୟବସ୍ଥା ବିକାଶ ଏବଂ କାର୍ଯ୍ୟକାରୀ କରିବାକୁ ହେବ। ଫୁଡ୍ ସେଫ୍ଟି ଆକ୍ଟ 1990 ହେଉଛି ୟୁକେ ଖାଦ୍ୟ ଆଇନର ମୂଳଦୁଆ। ଅସୁରକ୍ଷିତ କିମ୍ବା ମଣିଷ ଖାଇବା ପାଇଁ ଅନୁପଯୁକ୍ତ ଖାଦ୍ୟ ବିକ୍ରୟ କରିବା ଏକ ଅପରାଧ ବୋଲି ଏହା ବିବେଚନା କରେ। ଜେନେରାଲ ଫୁଡ୍ ରେଗୁଲେସନ୍ସ 2004 ୟୁକେରେ ଇୟୁ ଖାଦ୍ୟ ଆଇନର ବିଭିନ୍ନ ଦିଗ କାର୍ଯ୍ୟକାରୀ କରେ, ଯେଉଁଥିରେ ଟ୍ରେସେବିଲିଟି ଏବଂ ଖାଦ୍ୟ ସୁରକ୍ଷା ପରିଚାଳନା ପାଇଁ ଆବଶ୍ୟକତା ଅନ୍ତର୍ଭୁକ୍ତ। କାନାଡ଼ାରେ ଆପଣଙ୍କୁ Safe Food for Canadians Regulations, ଯାହା SFTR licence ଭାବରେ ଜଣାଶୁଣା, ତାହା ଆବଶ୍ୟକ। ଯଦି ଆପଣ ପ୍ରଦେଶଗୁଡ଼ିକ ମଧ୍ୟରେ ଆପଣଙ୍କର ଉତ୍ପାଦ ବିକ୍ରୟ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ବ୍ୟବସାୟରେ SFCR licence ଥିବା ଆବଶ୍ୟକ। ଆହୁରି ମଧ୍ୟ ଆପଣଙ୍କୁ କାନାଡ଼ିଆନ୍ ଫୁଡ୍ ଇନ୍ସପେକ୍ସନ୍ ଏଜେନ୍ସି, ଯାହା CFIA ଭାବରେ ଜଣାଶୁଣା, ସେଥିରେ ପଞ୍ଜୀକୃତ ହେବା ଆବଶ୍ୟକ। ଅଷ୍ଟ୍ରେଲିଆ ଏବଂ New Zealand food standards Australia New Zealand, ଯାହା FSANZ ଭାବରେ ଜଣାଶୁଣା, ତାହା ଦ୍ୱାରା ତଦାରଖ କରାଯାଉଥିବା ଏକ ମିଳିତ ଖାଦ୍ୟ ମାନକ ବ୍ୟବସ୍ଥା ଅଂଶୀଦାର କରନ୍ତି। ଆପଣଙ୍କୁ ଫୁଡ୍ ଷ୍ଟାଣ୍ଡାର୍ଡସ୍ କୋଡ୍ ମାନିବାକୁ ହେବ, ଯାହା ଲେବଲିଂ ଠାରୁ ଆରମ୍ଭ କରି ଆଡିଟିଭ୍ସ ପର୍ଯ୍ୟନ୍ତ ସବୁକିଛି କଭର କରେ। ଆପଣଙ୍କୁ ଆପଣଙ୍କର ସ୍ଥାନୀୟ କାଉନସିଲ୍ କିମ୍ବା ରାଜ୍ୟ ସରକାରଙ୍କ ନିକଟରେ ପଞ୍ଜୀକରଣ କରିବାକୁ ପଡ଼ିବ। ଦକ୍ଷିଣ ଆଫ୍ରିକା ସହ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ରହିଛି। ଆପଣଙ୍କୁ ଫୁଡ୍ ଷ୍ଟଫ୍ସ, କସ୍ମେଟିକ୍ସ and Disinfectants Act ମାନିବାକୁ ହେବ ଏବଂ ସ୍ୱାସ୍ଥ୍ୟ ବିଭାଗ ଏବଂ ସ୍ଥାନୀୟ ପୌରପାଳିକା ଠାରୁ ଅନୁମତି ପାଇବାକୁ ହେବ। ଏସ୍ଏବିଏସ୍, ଯାହା South African Bureau of Standards ଭାବରେ ଜଣାଶୁଣା, ସେଠାରୁ ସାର୍ଟିଫିକେସନ୍ ମଧ୍ୟ ଆବଶ୍ୟକ। ନାଇଜେରିଆର National Agency for Food and Drug Administration and Control, ଯାହା ଏନ୍ଏଏଫ୍ ଡିଏସି ଭାବରେ ଜଣାଶୁଣା, ତାହା ହେଉଛି ପ୍ରାଥମିକ ନିୟନ୍ତ୍ରକ। ଆପଣଙ୍କ ଉତ୍ପାଦ ଏବଂ ଫ୍ୟାସିଲିଟି ପାଇଁ ଆପଣଙ୍କୁ ଏନ୍ଏଏଫ୍ ଡିଏସି ପଞ୍ଜୀକରଣ ଏବଂ ସାର୍ଟିଫିକେସନ୍ ଆବଶ୍ୟକ ହେବ। କେନିଆରେ କେନିଆ ବ୍ୟୁରୋ ଅଫ୍ ଷ୍ଟାଣ୍ଡାର୍ଡସ୍, କେଇବିଏସ୍, ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଆପଣଙ୍କୁ ଆପଣଙ୍କ ଉତ୍ପାଦ ପାଇଁ ଏକ ଷ୍ଟାଣ୍ଡାର୍ଡାଇଜେସନ୍ ମାର୍କ, ଏସ୍ଏମ୍, ପାଇବାକୁ ହେବ, ଯାହା କେନିଆ ମାନକ ସହିତ ଅନୁପାଳନ ପ୍ରଦର୍ଶନ କରେ। ଆହୁରି ମଧ୍ୟ ଆପଣଙ୍କୁ କେନିଆରେ ପବ୍ଲିକ୍ ହେଲ୍ଥ ଆକ୍ଟ ପରମିଟ୍ ଦରକାର। ଗଲ୍ଫ କୋଅପରେସନ୍ କାଉନସିଲ୍, ଘି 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 ଦ ଘି ଦେଶଗୁଡ଼ିକ ଯେପରିକି Saudi Arab, UAE, Kuwait, Qatar, Bahrain ଏବଂ ଓମାନ କ୍ରମଶଃ ସେମାନଙ୍କର ଖାଦ୍ୟ ସୁରକ୍ଷା ନିୟମାବଳୀକୁ ଏକତ୍ରିତ କରୁଛନ୍ତି। ଏଠାରେ ମୁଖ୍ୟ ଖେଳାଳି ହେଉଛି ଘି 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 ଷ୍ଟାଣ୍ଡାର୍ଡାଇଜେସନ୍ ଅର୍ଗାନାଇଜେସନ୍, ଯାହା ଘି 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 ଠି ଭାବରେ ଜଣାଶୁଣା। ଗଲ୍ଫ ଦେଶଗୁଡ଼ିକରେ ଆମଦାନୀ ହୋଇଥିବା ଏବଂ ସ୍ଥାନୀୟ ଭାବରେ ଉତ୍ପାଦିତ ପାନୀୟ ପାଇଁ କଠୋର ମାନକ ରହିଛି। ହାଲାଲ ସାର୍ଟିଫିକେସନ୍ ପ୍ରାୟତଃ ଆବଶ୍ୟକ ହୁଏ। ଆପଣଙ୍କୁ ପ୍ରତ୍ୟେକ ଦେଶରେ ଉପଯୁକ୍ତ କର୍ତ୍ତୃପକ୍ଷଙ୍କ ନିକଟରେ ଆପଣଙ୍କର ଉତ୍ପାଦ ପଞ୍ଜୀକରଣ କରିବାକୁ ପଡ଼ିବ, ଯେପରିକି ସାଉଦି ଆରବରେ Saudi Food and Drug Authority, SFDA, ୟୁଏଇରେ Emirates Authority for Standardization and Metrology, ESMA। Trade licence ଏବଂ ଫୁଡ୍ ଲାଇସେନ୍ସ। ଘି ଘି ଘିରେ ଲେବଲିଂ ଆବଶ୍ୟକତା ବିଶେଷ ଭାବରେ କଠୋର ଅଟେ, ଯେଉଁଥିରେ ଆରବୀ ଅନୁବାଦ ଏବଂ ଉପାଦାନ ଏବଂ ପୁଷ୍ଟିଗତ ସୂଚନା ବିଷୟରେ ନିର୍ଦ୍ଦିଷ୍ଟ ବିବରଣୀ ଆବଶ୍ୟକ। ଜର୍ଡାନରେ Jordan Food and Drug Administration, JFDA, ପଞ୍ଜୀକରଣ ବାଧ୍ୟତାମୂଳକ ଅଟେ। ଜେଏଫ୍ଡିଏ ସେହି ଫାସିଲିଟି ଗୁଡ଼ିକୁ ପରମିଟ୍ ଦିଏ, ଯାହା ଜର୍ଡାନ ମାନକ ଏବଂ ବୈଷୟିକ ନିୟମାବଳୀ ପାଳନ କରେ। ଇଜିପ୍ଟ ବା ମିଶରରେ the National Food Safety Authority, NFSA, ହେଉଛି ମୁଖ୍ୟ ନିୟନ୍ତ୍ରକ। ଆପଣଙ୍କୁ ଆପଣଙ୍କର ଉତ୍ପାଦ ପଞ୍ଜୀକରଣ କରିବାକୁ ହେବ ଏବଂ ଇଜିପ୍ଟର ଖାଦ୍ୟ ମାନକ ମାନିବାକୁ ହେବ। ଲେବାନନର ଜନସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଖାଦ୍ୟ ସୁରକ୍ଷା ତଦାରଖ କରେ। ଆପଣଙ୍କୁ ପରମିଟ୍ ପାଇବାକୁ ହେବ ଏବଂ ଲେବାନିଜ୍ ମାନକ ମାନିବାକୁ ହେବ, ଯାହା ପ୍ରାୟତଃ ୟୁରୋପୀୟ ନିୟମାବଳୀ ଦ୍ୱାରା ପ୍ରଭାବିତ ହୋଇଥାଏ। Food and Drug Administration, Thai FDA, ଖାଦ୍ୟ ଏବଂ ପାନୀୟ ନିୟନ୍ତ୍ରଣ କରେ। ଆପଣଙ୍କୁ ଆପଣଙ୍କର ଉତ୍ପାଦ ପଞ୍ଜୀକରଣ କରିବାକୁ ହେବ ଏବଂ ଥାଇ ଖାଦ୍ୟ ମାନକ ମାନିବାକୁ ହେବ। ଭିଏତନାମରେ the Vietnam Food Administration, VFA, ହେଉଛି ମୁଖ୍ୟ ନିୟାମକ ସଂସ୍ଥା। ଆପଣଙ୍କୁ ଉତ୍ପାଦ ପଞ୍ଜୀକରଣ ପାଇବାକୁ ହେବ ଏବଂ ଭିଏତନାମ ଖାଦ୍ୟ ସୁରକ୍ଷା ନିୟମାବଳୀ ମାନିବାକୁ ହେବ। ଇଣ୍ଡୋନେସିଆର National Agency of Drug and Food Control, BPOM, ଖାଦ୍ୟ ଏବଂ ପାନୀୟ ନିୟନ୍ତ୍ରଣ କରେ। ଆପଣଙ୍କୁ ବିପିଓଏମ୍ ପଞ୍ଜୀକରଣ ଏବଂ ସାର୍ଟିଫିକେସନ୍ କରିବାକୁ ପଡ଼ିବ। ମାଲେସିଆରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର Food Safety and Quality Division ଖାଦ୍ୟ ସୁରକ୍ଷା ନିୟନ୍ତ୍ରଣ କରେ। ଆପଣଙ୍କୁ ଫୁଡ୍ ଆକ୍ଟ 1943 ଏବଂ ଫୁଡ୍ ରେଗୁଲେସନ୍ସ 1985 ମାନିବାକୁ ହେବ। ଫିଲିପାଇନ୍ସରେ ଫିଲିପାଇନ୍ସର Food and Drug Administration, FDA, ଖାଦ୍ୟ ଏବଂ ପାନୀୟ ନିୟନ୍ତ୍ରଣ କରେ। ଆପଣଙ୍କୁ licence to operate, LTO, ଏବଂ Certificate of Product Registration, CPR, ପାଇବାକୁ ହେବ। ଚୀନରେ State Administration for Market Regulation, SAMR, ହେଉଛି ମୁଖ୍ୟ ନିୟାମକ ସଂସ୍ଥା। ଆପଣଙ୍କୁ ଆପଣଙ୍କର ଉତ୍ପାଦ ପଞ୍ଜୀକରଣ କରିବାକୁ ହେବ ଏବଂ ଚାଇନିଜ୍ ଜାତୀୟ ମାନକ, ଜି ବି ଷ୍ଟାଣ୍ଡାର୍ଡସ୍, ମାନିବାକୁ ହେବ। ଜାପାନର ସ୍ୱାସ୍ଥ୍ୟ, ଶ୍ରମ ଏବଂ କଲ୍ୟାଣ ମନ୍ତ୍ରଣାଳୟ, ଏମ୍ଏଚ୍ ଏଲ୍ ଡବ୍ଲ୍ୟୁ, ଖାଦ୍ୟ ଏବଂ ପାନୀୟ ନିୟନ୍ତ୍ରଣ କରେ। ଆପଣଙ୍କୁ ଫୁଡ୍ ସାନିଟେସନ୍ ଆକ୍ଟ ମାନିବାକୁ ହେବ ଏବଂ କିଛି ଉତ୍ପାଦ ପାଇଁ JAS, Japanese Agricultural Standard, certification ପାଇବାକୁ ହେବ। ଦକ୍ଷିଣ କୋରିଆର ଖାଦ୍ୟ ଏବଂ ଔଷଧ ସୁରକ୍ଷା ମନ୍ତ୍ରଣାଳୟ, ଏମ୍ଏଫ୍ ଡି ଏସ୍, ଖାଦ୍ୟ ଏବଂ ପାନୀୟ ନିୟନ୍ତ୍ରଣ କରେ। ଆପଣଙ୍କୁ ଆପଣଙ୍କର ଉତ୍ପାଦ ପଞ୍ଜୀକରଣ କରିବାକୁ ହେବ ଏବଂ କୋରିଆନ ଖାଦ୍ୟ ମାନକ ମାନିବାକୁ ହେବ। ଭାରତରେ ମିନେରାଲ ୱାଟର ପ୍ଲାଣ୍ଟ ପାଇଁ ଆଇଏସ୍ଆଇ ଏବଂ ଏଫ୍ଏସ୍ଏସ୍ଏଆଇ ଉଭୟ ଲାଇସେନ୍ସ ଆବଶ୍ୟକ ହୁଏ, ଯେତେବେଳେ କି ସଫ୍ଟ ଡ୍ରିଙ୍କ ଏବଂ ଜୁସ୍ ପ୍ଲାଣ୍ଟ ପାଇଁ କେବଳ ଏଫ୍ଏସ୍ଏସ୍ଏଆଇ ଲାଇସେନ୍ସ ଆବଶ୍ୟକ ହୁଏ। ରହସ୍ୟ ନମ୍ବର 7 ହେଉଛି ମାର୍କେଟିଂ ଏବଂ ବିକ୍ରୟ। ଯେକୌଣସି ବ୍ୟବସାୟର ଅଭିବୃଦ୍ଧି ପାଇଁ ମାର୍କେଟିଂ ଏବଂ ବିକ୍ରୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଆପଣଙ୍କୁ ଆପଣଙ୍କର ସ୍ଥାନୀୟ ଅଞ୍ଚଳରେ ଡିଷ୍ଟ୍ରିବ୍ୟୁଟର ବା ବିତରକ ବିକାଶ କରିବାକୁ ପଡ଼ିବ। ତାପରେ ଆପଣ ଅନ୍ୟ ରାଜ୍ୟ କିମ୍ବା ପ୍ରଦେଶରେ ଡିଷ୍ଟ୍ରିବ୍ୟୁଟର ବିକାଶ କରିପାରିବେ। ଏହି ବ୍ୟବସାୟରେ ସଫଳତା ପାଇଁ ଡିଷ୍ଟ୍ରିବ୍ୟୁଟର ଏବଂ ଡିଲରମାନଙ୍କ ସହିତ ଦୃଢ଼ ସମ୍ପର୍କ ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟରେ, ଆପଣ ଭଲ ହୋଟେଲ ଏବଂ କ୍ୟାଟରିଂ କମ୍ପାନୀ ଗୁଡ଼ିକ ସହିତ ଟାଇଅପ୍ କରିପାରିବେ ଏବଂ ଆପଣଙ୍କ ବ୍ୟବସାୟକୁ ଦ୍ରୁତ ଦ୍ରୁତ ଗତିରେ ବଢ଼ାଇ ପାରିବେ। ଅନ୍ୟ ଏକ ବିକଳ୍ପ ହେଉଛି ରେଳବାଇ କର୍ତ୍ତୃପକ୍ଷ। ସମଗ୍ର ବିଶ୍ୱରେ ରେଳବାଇର ବୋତଲ ପାଣି ପାଇଁ ବହୁତ ଚାହିଦା ଅଛି। ପ୍ରତିବର୍ଷ ରେଳବାଇ ସମଗ୍ର ବିଶ୍ୱରେ ଟେଣ୍ଡର ଫ୍ଲୋଟ୍ କରେ। ଆପଣ ଏହି ଟେଣ୍ଡର ଗୁଡ଼ିକରେ ଅଂଶଗ୍ରହଣ କରିପାରିବେ ଏବଂ ଆପଣଙ୍କ ବ୍ୟବସାୟକୁ ନୂତନ ଉଚ୍ଚତାକୁ ନେଇପାରିବେ। ଆପଣଙ୍କ ଟାର୍ଗେଟ ଗ୍ରାହକଙ୍କ ପାଖରେ ପହଞ୍ଚିବା ପାଇଁ ଅନଲାଇନ୍ ଏବଂ ଅଫଲାଇନ୍ ମାର୍କେଟିଂ ରଣନୀତିର ମିତିରେ ମିଶ୍ରଣ ମିଶ୍ରଣ ବ୍ୟବହାର କରନ୍ତୁ, ଯେପରିକି social media marketing, content marketing, email marketing ଏବଂ ପାରମ୍ପରିକ ବିଜ୍ଞାପନ। ତେବେ ବନ୍ଧୁଗଣ, ବିଶ୍ୱର ଯେକୌଣସି ସ୍ଥାନରେ ଏକ ଲାଭଜନକ ମିନେରାଲ ୱାଟର ଏବଂ ପାନୀୟ ବ୍ୟବସାୟ ସଫଳତାର ସହ ଆରମ୍ଭ କରିବାର ଏଗୁଡ଼ିକ ହେଉଛି ସାତଟି ରହସ୍ୟ। ଯଦି ଆପଣ ଏହି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ ଯଦି ଆପଣ ଚାହୁଁଛନ୍ତି ଯେ ଧର୍ମନନ୍ଦନ ଆପଣଙ୍କୁ ସାହାଯ୍ୟ କରୁ, ତେବେ ବର୍ତ୍ତମାନ ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ କିମ୍ବା ମେସେଜ୍ ପଠାନ୍ତୁ। ଆମର ବିଜନେସ୍ ଗ୍ରୋଥ୍ ଏକ୍ସପର୍ଟ ଟିମ୍ ଆପଣଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ରହିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବି ଭିଡ଼ିଓକୁ ଲାଇକ୍ କରିବାକୁ ଏବଂ ଆପଣଙ୍କ ସାଙ୍ଗ ଏବଂ ସମ୍ପର୍କୀୟଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ସେଭ୍ ବଟନ୍ ଉପରେ ମଧ୍ୟ କ୍ଲିକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଲେଖନ୍ତୁ। ନୋଟିଫିକେସନ୍ ବେଲ୍ ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମର ଭିଡ଼ିଓ ଦେଖୁଥାନ୍ତୁ। ଆମର ଭିଡ଼ିଓ ଗୁଡ଼ିକୁ ବାରମ୍ବାର ଦେଖିବା ଏବଂ ଆମ ଉପରେ ଅମାପ ଖିବା ଏବଂ ଉପରେ ଅମାପ ଭଲ ପାଇବା ବର୍ଷା କରିଥିବାରୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ଧନ୍ୟବାଦ। ମୁଁ ଶୀଘ୍ର ଆପଣଙ୍କୁ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ଥିବା ଏକ ନୂଆ ଭିଡ଼ିଓ ସହିତ ଭେଟିବି।